ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଗିରିଜା ପ୍ରସାଦ ସାହୁ ଗିରିଧାରୀ ଆପଣମାନଙ୍କୁ ମୋ କବିତା କାର୍ଯ୍ୟକ୍ରମକୁ ଅଭିନନ୍ଦନ ଜଣାଉଛି। ଗତ ଅଧ୍ୟାୟରେ ଯେଉଁ କବିତାଟି ଉପସ୍ଥାପନ କରିଥିଲି, ବିଶୃଙ୍ଖଳିତ ସମାଜ, ଯାହା ହେଉ ଆପଣମାନଙ୍କର ଏତେ ସ୍ନେହ ଓ ଭଲ ପାଇବା ମୋତେ ବହୁତ ଖୁସି ଲାଗିଛି, ଯାହାଦ୍ୱାରା ମୁଁ ପୁନର୍ବାର ଆପଣଙ୍କ ନିକଟକୁ ଆଉ ଏକ କବିତା ନେଇ ଆସିଛି। ତେଣୁ କାଲି ହେଉଛି ହୋଲିର ପର୍ବ। ଆମ ଭାରତବର୍ଷର ଏ ହେଉଛି ଏକ ପୁରାତନ ପର୍ବ ଏବଂ ପରମ୍ପରା ମଧ୍ୟ। ଏହି ହୋଲିର ଅର୍ଥ ହେଉଛି ମଣିଷ ଯେତେ ଶତ୍ରୁତା ହେଇଥାଉ ବା ମନରେ ରାଗ, ଦ୍ୱେଷ, ଅହଙ୍କାର ଯାହା ବି ଥାଉ, ଏହି ହୋଲି ଦିନ ବା ହୋଲି ପର୍ବରେ ସମସ୍ତେ ଏକତ୍ରିତ ହୋଇ ପରସ୍ପର ସ୍ନେହ ଆଦାନ ପ୍ରଦାନ ଏବଂ ପରସ୍ପର ଆଲିଙ୍ଗନ ହୋଇ ଯେଉଁ ରଙ୍ଗ ଖେଳଟି ଖେଳିଥାନ୍ତି, ତେଣୁ ତା'ର ମଜା ଓ ଆନନ୍ଦ ଉଠାଇବା ସହିତ ପରସ୍ପର ସମ୍ପର୍କ ପୁନଶ୍ଚ ଗଢ଼ି ଉଠିଥାଏ। ତେଣୁ ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ଏତିକି ବିନତି, କାଲିର ଦିନଟି ଆପଣଙ୍କ ପାଇଁ ଶୁଭମୟ ହେଉ ଏବଂ ଖୁସିରେ ଖୁସିରେ ହୋଲିର ଉତ୍ସବଟି ପାଳନ କରନ୍ତୁ। ତେଣୁ ସେଇ ହୋଲି ବିଷୟରେ କିଛି ରୋଚକ କଥା, ଏହାକୁ ସଚେତନ ଭାବନ୍ତୁ ବା ଅଥବା କବିତା ତ କବିତା ହୋଇଥାଏ ନା, ତେଣୁ ଆପଣ ଯେଉଁ ରୂପରେ ନେଉଛନ୍ତି ନିଅନ୍ତୁ। ତେଣୁ ଅନୁରୋଧ, ଯାହା ନେଉଛନ୍ତି ପଜିଟିଭଲି ନିଅନ୍ତୁ। ତେଣୁ ଆରମ୍ଭ କରିବା। ହୋଲିରେ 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 ହୋଲି, ବରଷକ ପରେ ଆସିଛି ହୋଲି, ଘେନ ପିଚକାରୀ ରଙ୍ଗକୁ ରୋଲି, ଭିଜାଅ ତନୁକୁ ମନକୁ ଦେଇ, ଅନିଚ୍ଛାରେ କାହା ନବୋଳ କେହି, ମନକୁ ଛୁଇଁବା ଉତ୍ତମ ବେଳ, ରଙ୍ଗ ବୋଳାବୋଳି ହୋଲିର ଖେଳ, ତନୁ ଲାଳସାରେ ମନରେ ରଙ୍ଗା, ଉତ୍ତମ ମଧ୍ୟମ ପଡ଼େ ମହଙ୍ଗା, ଶୁଦ୍ଧ ରଙ୍ଗ ଥିଲେ ଉତ୍ତମ କଥା, ଶୁଦ୍ଧ ରଙ୍ଗ ଥିଲେ ଉତ୍ତମ କଥା, କେମିକାଲ ଯୁକ୍ତ ଦେହକୁ ବ୍ୟଥା, ଆଖି ନାକ କାନ ମୁଣ୍ଡ ସୁରକ୍ଷା, ଏକଥାଟି ଧ୍ୟାନ ମନେ ରଖିଥା, ମଦ ଗଞ୍ଜେଇଠୁ ଦୂରେ ରହିବ, ଦୂରେ ରହିବାଟା ଖାଦ୍ୟଠୁ ଭଲ, ନାଚିବା କୁଦିବା ମନ ଉଲ୍ଲାସେ, ରାଗ ଦ୍ୱେଷ ହିଂସା ଦୂରେଇ ପାସେ। ମୋ କବିତାଟି ସରିଲା, ଫୁଲ ଗଛଟି ମରିଲା। ତେଣୁ ଆପଣମାନଙ୍କୁ ଅନୁରୋଧ, ମୋର କବିତାଟି କିପରି ଲାଗିଛି ଆପଣ ନିଶ୍ଚିନ୍ତ ମତାମତ ଜଣାଇବେ ଏବଂ ଲାଇକ୍ ଓ ସେୟାର ମଧ୍ୟ କରିବେ। ପୁଣି ମୁଁ ଆଗାମୀ ଅଧ୍ୟାୟରେ ଆପଣମାନଙ୍କ ନିକଟକୁ ଆହୁରି ଏକ ନୂତନ କବିତା ଖୁବ୍ ଶୀଘ୍ର ନେଇ ଆସିବି। ଜୟ ଜଗନ୍ନାଥ।